ଆଜି ଆମେ ଦେଖିବା ଟୁ ଡିଜିଟ ନମ୍ବରର କ୍ୟୁ। ହେଲେ ପ୍ରାୟ ପିଲାମାନେ କ୍ୟୁଟା ଗୁଣନ କରି କାଢ଼ନ୍ତି। ଗୋଟେ ଟୁ ଡିଜିଟ ନମ୍ବର ବଡ ନମ୍ବରଟା ହଉ, ତାକୁ ଆମେ ତିନି ଥର ଗୁଣିଲା ବେଳକୁ ଆମକୁ ଟିକେ ପ୍ରୋବ୍ଲେମ ହୁଏ। ତାକୁ ଆମେ ଇଜିରେ ସହଜରେ କେମିତି କ୍ୟୁ କାଢ଼ିବା, ଆଜି ମୁଁ ତମକୁ ବତେଇବି କେମିତି ସହଜରେ ମ୍ୟାକ୍ସିମମ୍ 10-15 ସେକେଣ୍ଡ ଭିତରେ ତମେ ଗୋଟେ ନମ୍ବରର କ୍ୟୁ କାଢ଼ି ପାରିବ। ତାହେଲେ ଆଜି ଷ୍ଟାର୍ଟ କରିବା ବହୁତ ଇଜିରେ ସର୍ଟ ମେଥଡ଼ରେ କେମିତି କାଢ଼ିବା କ୍ୟୁ। ଚାଲ ଷ୍ଟାର୍ଟ କରିବା। ଓକେ, ହଁ ଗୋଟେ ଜିନିଷ, କ୍ୟୁ ଷ୍ଟାର୍ଟ କରିବା ପୂର୍ବରୁ ତମକୁ ଆଟଲିଷ୍ଟ 1-9 ଯାଇ କ୍ୟୁ ମନେ ରଖିବାକୁ ପଡିବ। କେଜି 1-9 ଯାଇ କ୍ୟୁ ମନେ ରଖିବାକୁ ପଡିବ। ତେଣୁ ପ୍ରଥମ ତମର ୱାର୍କ ହେଲା 1-9 ଯାଇ କ୍ୟୁ ଘୋଷ କେମିତି କଣ କରିକିରି ତମେ 1-9 ଯାଇ କ୍ୟୁ ମନେ ରଖିବାକୁ ଚେଷ୍ଟା କରିବ। ଓକେ ଷ୍ଟାର୍ଟ କରିବା। ତମକୁ କଣ ଟ୍ରିକ୍ ହେଲା, ଫାଷ୍ଟ ଚାରିଟା ପ୍ଲେସ୍ କରିବାକୁ ପଡିବ। ପ୍ରଥମେ ଚାରିଟା ପ୍ଲେସ୍ ର ନମ୍ବର କ୍ରିଏଟ୍ କରିବୁ। କ୍ରିଏଟ୍ କଲା ପରେ ସେକେଣ୍ଡ ରୁଲ୍ ହେଲା, ଏଇ ନମ୍ବର ଦୁଇଟାର ଦୁଇ ଗୁଣ, କେତେ ଗୁଣିବୁ, ଦୁଇ ଗୁଣିକିରି ତଳେ ଲେଖିବୁ। ହେଲା, ତଳେ ଲେଖିଲା ପରେ ଆକୁ ଟୋଟାଲିଂ କରିବୁ। ଟୋଟାଲ କଲେ କ୍ୟୁ କାଢ଼ିବା ମାନେ ହେଲା ତମକୁ ଯେକୌଣସି ଏମିତି ଚାରିଟା ପ୍ଲେସ୍ କାଢ଼ିବାକୁ ବାଧ୍ୟ। ଚାରିଟା ପ୍ଲେସ୍ କାଢିବା ପାଇଁ ଅଲଗା ଅଲଗା ଟ୍ରିକ୍ ତମେ ୟୁଜ୍ କରି କାଢ଼ିପାରିବ। ହେଲା, କିନ୍ତୁ ତଳ ପୋଜିସନ ଦିଟା ସଦାବେଳେ ମଝିଟା ପୋଜିସନର ଦୁଇ ଗୁଣ ହିଁ ଆମେ ଏଠି ପ୍ରୟୋଗ କରିବା। ଦୁଇ ଗୁଣ ପକେଇଲେ ହିଁ ତମର ମଝିଟା ପୋଜିସନ ଆସିବ। ଲେଖିସାରିଲା ପରେ ତାକୁ ଆମେ କ୍ୟୁ କାଢ଼ିବା। ହେଲା, ହେଲେ ଆକୁ ଆମେ ୟୁଜ୍ କରିବା ପାଇଁ ଚାରିଟା ପ୍ଲେସ୍ କାଢିବା ପାଇଁ ବୋଲି ବିଭିନ୍ନ ମେଥଡ ଅଛି। ଷ୍ଟାର୍ଟିଂ ୱିଥ୍ 1, ଏଣ୍ଡିଂ ୱିଥ୍ 1, ସେମ୍ ଡିଜିଟ୍ ଆଉ ଅଦର ଡିଜିଟ୍, ମାନେ ବୁଝିଲ। ଷ୍ଟାର୍ଟିଂ ୱିଥ୍ 1, ଷ୍ଟାର୍ଟିଂ ୱିଥ୍ 1 ମାନେ 1-2 ଆରମ୍ଭ ହୋଇଥିବ। 12, 13, 14, 15, 11 ଏଇଭଳି ସବୁ 19। ହେଲା, ଏଣ୍ଡିଂ ୱିଥ୍ 1 ମାନେ 21, 31, 41, 51, 91 ପର୍ଯ୍ୟନ୍ତ। ଓକେ, ତାପରେ ସେମ୍ ଡିଜିଟ୍ ମିନ୍ସ ହେଲା 22, 33, 44, 55 ଏଇଭଳି ଡିଜିଟ୍ ଗୁଡିକ ଥାଏ। ଏଗୁଡିକୁ କୁହାଯାଏ ଆମେ ସେମ୍ ଡିଜିଟ୍। ଏଥିରେ ବାଦେ ଆଉ ବାକି ତ ଅଲ୍, ଏଇ ସବୁ ବାକି ଅଲ୍, ଏଇଭଳି ନେଇକି ଆମେ ଅଲଗା ଅଲଗା ଟ୍ରିକ୍ ଆମେ ୟୁଜ୍ କରିପାରିବା। ସବୁ ଟ୍ରିକ୍ କହିସାରିଲା ପରେ ଲାଷ୍ଟ ଗୋଟେ ଟ୍ରିକ୍ କହିଦେବି, ସେ ଟ୍ରିକ୍ଟା ଅଲ୍ ପାଇଁ କାମ କରିବ। ଓକେ, ଷ୍ଟାର୍ଟ କରିବା ଗୋଟେ ଏକ୍ସାମ୍ପଲ ନେଇକି। ଯଦି ଷ୍ଟାର୍ଟିଂ ୱିଥ୍ 1 ହଉଛି, ଦାଟ୍ ମିନ୍ସ 12 କ୍ୟୁ କାଢ଼ିବା। 12 କ୍ୟୁ କାଢ଼ିବା ପାଇଁ ବୁଝିଲୁ ଚାରିଟା ପ୍ଲେସ୍ କରିବାକୁ ପଡିବ। ଆଗ କେମିତି କହିଲେ ଚାରିଟା ପ୍ଲେସ୍, ଫାଷ୍ଟ 1, ତାପରେ 2, ଫାଷ୍ଟ ଲେଖିଲା, ତାପରେ ସେକେଣ୍ଡ ଯାହା ତାହା ଲେଖିଥିଲେ ସିରିଏଲ୍ରେ, ତାପରେ ଯେଉଁ ପୋଜିସନ ଲେଖିଲେ ଏବେ ତାର ସ୍କୋୟର, 2ର ସ୍କୋୟର, ତାପରେ 2ର କ୍ୟୁ, 2ର ଏଇଭଳି ଚାରିଟା ପ୍ଲେସ୍ ଲେଖା ହବ। ତାହେଲେ କଣ କଣ ଲେଖିବା, 1, 2, 4, 8 ହେଇଗଲା। ତାପରେ କଣ ବୁଝିଲୁ, ମଝି ଦିଟାର ଦୁଇ ଗୁଣ, 2-2 = 4, 4-2 = 8 ତାକୁ ମିଶେଇ ଟୋଟାଲ କରିଦେଲି, 8, 12, 2 = 1, 7, 28 ହେଉଛି 12 କ୍ୟୁ। ସେମିତି ଆଉ ଏଇଟା ବୁଝିଲ, ଦେଖ ସେମିତି ଆମେ କରିବା 13 କ୍ୟୁ। ଫାଷ୍ଟ କଣ, 1, ତାପରେ 3, ତାପରେ 3ର ସ୍କୋୟର 9, ଏଇଟା ହଉଛି 3ର ସ୍କୋୟର, ତାପରେ 3ର କ୍ୟୁ କେତେ, 37। ହେଲା, ଏଇ ଫୋର୍ ପ୍ଲେସିଂ ଦରକାର। ଫୋର୍ ପ୍ଲେସିଂ ତାପରେ ସବୁବେଳ ପାଇଁ ମଝିଦାର ଦିଗୁଣ ସବୁବେଳେ କରାହବ। ହେଲା, 3-2 = 6, 9-2 = 18 ଟୋଟାଲିଂ କରିଦିଅ, ଇଏ ହେଲା 7, 2 ପଳେଇବ, 18, 9, 27, 2, 29, 9ର ଖେଳ ସାଇଡ଼େ 2, 6-3, 9, 2, 11, 1 ଖେଳ ସାଇଡ଼େ 1, ଇଏ ହେଲା 21, 27 ହେଉଛି 13 କ୍ୟୁ। ବୁଝିପାରିଲ, ୟୁଜି ଏନି ଷ୍ଟାର୍ଟିଂ ୱିଥ୍ 1 ଥିଲେ 1-2 ଏ ଯୋଉ ଚାରିଟା ପ୍ଲେସ୍ ଲେଖା ହଉଛି, କେମିତି ଲେଖା ହଉଛି, ଯାହା ଅଛି ତାହା ଲେଖାଯିବ। ତାପରେ ଏକ ଘରର ଦୁଇ ଗୁଣ, ଏକ ଘରର ତିନି ଗୁଣ, ତ୍ରିପୁଲ ଟ୍ରାଇସ୍, ତିନି ଗୁଣ ବୋଲେ ତିନି ଗୁଣା ହବନି, ତାର କ୍ୟୁ କରା ହବ। ଓକେ, ଏଇଭଳି ତିନି ଚାରିଟା ପ୍ଲେସ୍ ଲେଖା ହବ, ମଝିଦିଟାର ମଝିଦିଟା ପ୍ଲେସ୍ର ଦୁଇ ଗୁଣ ତା ତଳେ ଲେଖା ହବ, କଲାପରେ ଗୋଟେ ଟୋଟାଲିଂ କରାଗଲା। କିନ୍ତୁ ଆକୁ ହିସାବ ଯଦି ମିଶାଣ କଲାବେଳକୁ ଟିକେ ସିମ୍ପ୍ଲିଫିକେସନ ବା ମିଶାଣଟାକି ସିଟ୍ କରିବାକୁ ପଡିବ, ନହେଲେ ଟିକେ ଡିଫିକଲ୍ଟ ହେଇପାରେ। ଓକେ, ତାହେଲେ ଆମେ ଦେଖିବା ଏଣ୍ଡିଂ ୱିଥ୍ 1, ଏଣ୍ଡିଂ ୱିଥ୍ 1, ଏଣ୍ଡିଂ ୱିଥ୍ 1 କଣ କରିବା ଆମେ, 21, 21 ର କ୍ୟୁ, ୟାକୁ ବି ସେମିତି ଲେଖିବ।
ये जो चार्टा प्लेस हम लिखुचे फर्स्ट सेकेंड थर्ड फोर्थ एवं चार्टा प्लेस लिखुचे ना कि याको हम यार ए को स्टार्ट हेति बारु हम एक रो स्टार्ट करबा तुम एठे रहइबो 1 तापर रहइबो 2 तापर 2 रो स्क्वायर तापर 2 रो क्यूब हला एक रो लेबा हला फर्स्ट 1 तापर 2 तापर 2 रो स्क्वायर तापर 2 रो क्यूब एवं लिखा छ हला तापर जेम दि आजु जेम मेथड कोन ना मजदीरा द्विगुण मजदीरा द्विगुण करथियो 2 रो स्क्वायर 2 दुने 4 4 दुने 8 स्क्वायर नै 2 गुण हला 1 को 1 रहला 4 2 6 8 4 12 2 6 1 ये हे गला 1 x होत होची 21 बुझ भलो यदि हम एग्जांपल लेबा 31 हला रियल स्क्वायर सिंदी कोन लेखे प्रथम एकन 1 तापर 3 तापर 9 तापर 27 एको तीन तीन रो स्क्वायर तीन रो क्यूब हला येला तीन तीन रो स्क्वायर तीन रो क्यूब चार प्लस हेला तापर जेंदरु मजदिर दिगु 3 गुने 6 9 गुने 18 मिसै दियो एको एको रहला 6 3 9 9 37 37 2 37 2 29 येला 31 क्यूब ओके सब आबे देखियाबे सेम डिजिट नंबर देखो नेक्स्ट हम सेम डिजिट नंबर देखियो सेम डिजिट नंबर कोन ना 22 रो क्यूब जो प्लेस कौन लिखा मजदीर प्लेस रुण ओके आज थैंक यू।